ଗତ 10 ମାସ ତଳେ 2024 ସାଧାରଣ ନିର୍ବାଚନ ସରିଯାଇଛି। ଏହି ନିର୍ବାଚନର ଫଳାଫଳ ଏବେ ରାଜ୍ୟ ରାଜନୀତିରେ ବିଜୁବାଦର ଅସ୍ତିତ୍ୱ ପ୍ରତି ପ୍ରଶ୍ନ ଉଠାଇଛି। ଗତ ମାର୍ଚ୍ଚ 5 ତାରିଖରେ ବିଜୁବାବୁଙ୍କ ଜୟନ୍ତୀ ପାଳନ ସମୟରେ ରାଜ୍ୟର ବିଜେପି ସରକାର ତାଙ୍କୁ ଅନ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କ ସହ ସମକକ୍ଷ କରିବାକୁ ପ୍ରୟାସ କରିଛି। ବିଜୁଙ୍କୁ ନେଇ ଗତ 20 ବର୍ଷ ଧରି ଚାଲି ଆସୁଥିବା ପରମ୍ପରାକୁ ବଡ଼ ଚତୁରତାର ସହିତ ଭାଙ୍ଗି ଦିଆଯାଇଛି। ଏହି ଘଟଣାକୁ ବିଜୁବାଦର ଅସ୍ତିତ୍ୱ ପ୍ରଶ୍ନର ପ୍ରଥମ ଅଧ୍ୟାୟ ଭାବେ ଗ୍ରହଣ କରାଯାଇପାରେ। ପୁଣି ଲଗାତାର ଭାବେ ରାଜ୍ୟ ବିଜେପିର କିଛି ନେତାମାନେ ବିଜୁବାବୁଙ୍କୁ ନେଇ ବିଭିନ୍ନ ଟେଲିଭିଜନରେ ମନୋଲୋଗ ପ୍ରଦାନ ବି କରୁଛନ୍ତି। ଏହା ଆଗାମୀ ଏପ୍ରିଲ 17 ତାରିଖ ଘଟଣାରେ ଆଉ କିଛି ନୂଆ ଦିଗ ସୃଷ୍ଟି କରିବାର ସଂକେତ ଦେଉଛି। ଏହି ସଂକେତକୁ ଲଗାମ ଦେବାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ ଦଳର ମୁଖ୍ୟ ରଣନୀତିକାର ସାଜିଥିବା ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ଏବେ ବିଜୁ ପରିବାରର ଦାୟଦ ଖୋଜିବା ଆରମ୍ଭ କରିଛନ୍ତି। ଏଥିଲାଗି ସେମାନେ ଦିଲ୍ଲୀରେ ଡେରା ପକାଇଥିବା ବି ଆଲୋଚନା ହେଉଛି। ସେ ବିଷୟକୁ ନେଇ ଆଜିର ପଲିଟିକାଲ ଭାଗବତ। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ଓଡ଼ିଶା ରାଜନୀତିରେ ବିଜୟାନନ୍ଦ ପଟ୍ଟନାୟକ ଓରଫ ବିଜୁ ପଟ୍ଟନାୟକ ଯେ ଅପ୍ରତିଦ୍ୱନ୍ଦ୍ୱୀ ଚେହେରା, ଏହାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ପୁଣି ବିଗତ 28 ବର୍ଷ ଧରି ତାଙ୍କ ନାଁରେ ଓଡ଼ିଶାର ଘରେ ଘରେ, କୋଣେ ଅନୁକୋଣେ ବିଜେଡ଼ି ଭୋଟ ବ୍ୟାଙ୍କ ସୃଷ୍ଟି କରିଛି, ଏହି କଥାକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ସେହି ଭୋଟ ବଳରେ ବିଜେଡ଼ି 24 ବର୍ଷ ଧରି ରାଜ୍ୟକୁ ଶାସନ କରିଛି। ତାଙ୍କ ପୁଅ ନବୀନ ପଟ୍ଟନାୟକ ରାଜ୍ୟରେ ସବୁଠାରୁ ଅଧିକ ସମୟ ଏକକାଳୀନ କ୍ଷମତା ଭୋଗ କରିଥିବା ମୁଖ୍ୟମନ୍ତ୍ରୀ ସାଜିଛନ୍ତି। ଏବେ କିଏ ମାନୁ ବା ନ ମାନୁ, ନବୀନ ଆଉ ଦଳର ସେହି ଚମକକୁ ଅଧିକ ଚମକାଇବା ଲାଗି ସମର୍ଥ ହେଉନାହାନ୍ତି। ନିଜ ଭିତରେ ଆଗ୍ରହର ଅଭାବ ହେଉ ବା ବୟସାଧିକ୍ୟ ଏବଂ ସ୍ୱାସ୍ଥ୍ୟ ସମସ୍ୟା ତାଙ୍କୁ ଏବେ ଜଣେ କାମଚଳା ନେତାରେ ପରିଣତ କରିଛି। ଏଣୁ ଦଳକୁ ଆଗକୁ ନେବା ପାଇଁ ଜଣେ ନୂଆ ନେତା ଆବଶ୍ୟକ। ସବୁଠାରୁ ବଡ଼ ସମସ୍ୟା ହେଲା, ନବୀନ କାହା ଉପରେ ନିର୍ଭର କରିପାରୁନାହାନ୍ତି। ଯାହା ଉପରେ ନିର୍ଭର କରିବାକୁ ଚାହୁଁଥିଲେ, ତାଙ୍କୁ ରାଜ୍ୟବାସୀ ଗତ ନିର୍ବାଚନରେ ନାକଚ କରିଦେଇଛନ୍ତି। ଅର୍ଥାତ୍ ସଙ୍କଟରେ ପଡ଼ିଛି ବିଜୁବାଦ ବା ବିଜୁ ନାଁରେ ଥିବା ଭୋଟ ବ୍ୟାଙ୍କ। ଯଦି ଏ ସଙ୍କଟ ବଢ଼େ, ତେବେ ଦଳ ଭାଗ ଭାଗ ହେବାର ଆଶଙ୍କା ମଧ୍ୟ ରହିଛି। ଶାସକ ଦଳର କିଛି ବିଧାୟକ ବିଜୁ ଜନତା ଦଳର ନେତାଙ୍କ ଉପରେ ବିଭିନ୍ନ ପ୍ରକାରର ଆରୋପ ଲଗାଇ ବିଜୁ ବାବୁଙ୍କୁ ନିଜ ପକ୍ଷଭୁକ୍ତ କରିବାକୁ ଚାହୁଁଛନ୍ତି। ତାଙ୍କ ନାଁରେ ଥିବା ଭୋଟ ବ୍ୟାଙ୍କକୁ ଅକ୍ତିଆର କରିବାକୁ ମଧ୍ୟ ଚେଷ୍ଟା କରୁଛନ୍ତି। ସେଥିଲାଗି ଆସନ୍ତା ଏପ୍ରିଲ 17 ତାରିଖ, ଅର୍ଥାତ୍ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଆଉ ଏକ ମୌକା ସୃଷ୍ଟି କରିଛି। ହେଲେ ଏ ବିଷୟରେ ଖୋଦ୍ ବିଜେଡ଼ି ମୁଖିଆ ନବୀନ ପଟ୍ଟନାୟକ ଓ ମୁଖ୍ୟ ରଣନୀତିକାର ପାଣ୍ଡିଆନ ବି ସତର୍କ ହୋଇଯାଇଥିବା ଚର୍ଚ୍ଚା ହେଉଛି। ପୁଣ୍ୟତିଥିରେ କିଛି ନୂଆ ଘୋଷଣା ପାଇଁ ଦୁଇ ଜଣ ଦିଲ୍ଲୀ ଗସ୍ତରେ ରହିଥିବା ମଧ୍ୟ ଆଲୋଚନା ହେଉଛି। ରାଜନୈତିକ ଖବରକୁ ନିକଟରୁ ଅନୁଧ୍ୟାନ କରୁଥିବା ଆମର ସୂତ୍ର ଅନୁସାରେ, ଏହି ଦୁଇ ଜଣ ବିଜୁବାବୁଙ୍କ ବଡ଼ ପୁଅଙ୍କ ସହ ଆଲୋଚନା କରିବେ। ଖାଲି ସେତିକି ନୁହେଁ, ନବୀନଙ୍କ ଉତ୍ତରାଧିକାରୀ ଭାବେ ବିଜୁଙ୍କ ନାତି ପ୍ରେମ ପଟ୍ଟନାୟକଙ୍କ ପୁଅ ଅରୁଣଙ୍କୁ ଓଡ଼ିଶା ଆଣିବା ଲାଗି ଅନୁରୋଧ କରିବେ ବୋଲି କୁହାଯାଉଛି। ଆପଣଙ୍କର ମନେ ଥାଇପାରେ, ନିର୍ବାଚନ ପରେ ଅରୁଣ ଭୁବନେଶ୍ୱର ଆସି ନବୀନଙ୍କୁ ଭେଟିଥିଲେ। ଜୁନ୍ ପ୍ରଥମ ସପ୍ତାହର ଏହି ଘଟଣା ସେତେବେଳେ ରାଜନୀତିକ ମହଲରେ ଚହଳ ସୃଷ୍ଟି କରିଥିଲା। ଦଳୀୟ ନେତା ଓ ସାଧାରଣ ଲୋକେ ବିଜେଡ଼ିର ପରାଜୟ ପଛରେ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ଏଣୁ ପାଣ୍ଡିଆନ ଆଉଟ୍ ହୋଇ ଅରୁଣ ଇନ୍ ହେବେ ବୋଲି ସେତେବେଳେ ଚର୍ଚ୍ଚା ମଧ୍ୟ ହେଉଥିଲା। ହେଲେ ସେତେବେଳେ ପାଣ୍ଡିଆନଙ୍କୁ କୌଣସି ଆଘାତ ଦେବାକୁ ଚାହୁଁନଥିଲେ ଦଳର ମୁଖିଆ ନବୀନ ପଟ୍ଟନାୟକ। ତାଙ୍କର ସେବା ପାଇଁ ତାଙ୍କୁ ପ୍ରଶଂସା କରିବାକୁ ଭୁଲି ନଥିଲେ ନବୀନ। ଏବେ କିନ୍ତୁ ପାଣ୍ଡିଆନ ଆଉ ଓଡ଼ିଶାରେ ରହିବାକୁ ଚାହୁଁନାହାନ୍ତି। କିଛି ଗଣମାଧ୍ୟମ ଅନୁସାରେ ସେ ବିଦେଶ ଯାଇ ଏକ ବେସରକାରୀ ସଂସ୍ଥାରେ କାମ କରିବେ। ଏପରିକି ଏ ଖବର ପାଇବା ପରେ ଦଳର କିଛି ବରିଷ୍ଠ ନେତା ତାଙ୍କ ପାଖକୁ ଯାଇ ଓଡ଼ିଶା ଛାଡ଼ି ନ ଯିବାକୁ ଅନୁରୋଧ କରିଥିବା ଜଣାପଡ଼ିଛି। ହେଲେ ଏସବୁ ଅନୁରୋଧକୁ ପଛରେ ପକାଇ ନବୀନ ଏବଂ ପାଣ୍ଡିଆନ ଏବେ ଦିଲ୍ଲୀ ଗସ୍ତରେ ରହିଛନ୍ତି। ଅରୁଣ ପଟ୍ଟନାୟକ ହେଉଛନ୍ତି ବିଜୁ ବଂଶର କନିଷ୍ଠ ଦାୟାଦ। ଆମେରିକାର ଓସ୍ଲିବୟାନ ବିଶ୍ୱବିଦ୍ୟାଳୟରୁ ପାଠ ପଢ଼ି ଫେରିବା ପରେ ବାପାଙ୍କ ଦ୍ୱାରା ପ୍ରତିଷ୍ଠିତ ଆକୁଆ ଏଗ୍ରିର ସିଇଓ ଭାବେ କାର୍ଯ୍ୟ କରୁଥିଲେ। 2021 ମସିହାରୁ କିନ୍ତୁ ସେ ନିଜର ବ୍ୟବସାୟ ଆରମ୍ଭ କରିଛନ୍ତି। ଏହା ପୁଣି ଇଣ୍ଡୋନେସିଆରେ। ଜାମୁ ଜାମୁ ବଟାନିକାଲ ସ୍କିନ୍ କେୟାରର ସେ ପରିଚାଳନା ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ଆପଣମାନେ ଜାଣିଛନ୍ତି କି ଏହି କମ୍ପାନୀରେ କିଏ କିଏ ସବୁ ସହାୟକ ଅଛନ୍ତି? ଯେଉଁ ସୁକର୍ଣ୍ଣଙ୍କୁ ବଞ୍ଚାଇ ବିଜୁବାବୁ ବିଶ୍ୱରେ ଖ୍ୟାତି ଅର୍ଜନ କରିଥିଲେ, ତାଙ୍କରି ଝିଅ ଅର୍ଥାତ୍ ଇଣ୍ଡୋନେସିଆର ପୂର୍ବତନ ରାଷ୍ଟ୍ରପତି ମେଗାୱତୀ ସୁକର୍ଣ୍ଣପୁତ୍ରୀଙ୍କ ଭଉଣୀ କାର୍ତ୍ତିକା ସୁକର୍ଣ୍ଣ। ସେ ଲଣ୍ଡନରେ ରୁହନ୍ତି। ମିଡ଼ିଆ ଗଣଯୋଗାଯୋଗର ଛାତ୍ରୀ। ଏବେ ବୟସ 58 ବର୍ଷ। ରାଜନୈତିକ ଚର୍ଚ୍ଚା ଅନୁସାରେ ଅରୁଣ ଏକଦା ରାଜନୀତିରେ ପ୍ରବେଶ ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ବ୍ୟବସାୟ ଛାଡ଼ି ରାଜ୍ୟସଭାର ସଦସ୍ୟ ହେବାକୁ ମଧ୍ୟ ଚାହିଁଥିଲେ। ଏହି ସମୟରେ ସେ ନବୀନଙ୍କ ସହ ଆଲୋଚନା ମଧ୍ୟ କରିଥିଲେ। ହେଲେ ସେ ସମୟରେ ପାଣ୍ଡିଆନଙ୍କ ପାଇଁ ତାଙ୍କୁ ସଫଳତା ମିଳିନଥିଲା ବୋଲି ଏବେ ଆଲୋଚନା ହେଉଛି। ଏଣୁ ସେ ନିଜେ ଜେଜେବାପାଙ୍କ ନାଁରେ ସମ୍ମାନ ଥିବା ଇଣ୍ଡୋନେସିଆରେ ବ୍ୟବସାୟକୁ ବଢ଼ାଇବା ପାଇଁ ଚାଲି ଯାଇଥିଲେ। ଏବେ ପ୍ରଶ୍ନ ଉଠୁଛି, ଏବେର ରାଜନୀତିକ ଅବସ୍ଥା ଏବଂ ନବୀନଙ୍କ ହୃଦୟ ପରିବର୍ତ୍ତନରେ ଅରୁଣ ତରଳିବେ କି? ନିଜର ପୂର୍ବ ଇଚ୍ଛାକୁ ପୂରଣ କରିବା ଲାଗି ଓଡ଼ିଶା ରାଜନୀତିରେ ସେ ଯୋଗ ଦେବେ କି? ଏହା ହେଲେ ବିଜେଡ଼ି ପାଇଁ ବିଜୁବାଦକୁ ଆଉ କିଛି ବର୍ଷ ଆଗକୁ ନେବାକୁ ଜଣେ ସାରଥୀ ମିଳିଯିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏହି ଚର୍ଚ୍ଚା କେବଳ ସେଇ କିଛି ଲୋକଙ୍କ ମୁହଁରେ ସୀମିତ ରହିବ ନା ଏପ୍ରିଲ 17ରେ ବିଜୁଙ୍କ ସ୍ମୃତିଚାରଣା ବେଳେ ବାସ୍ତବ ରୂପ ନେବ, ତାହାକୁ ଆମେମାନେ ଅପେକ୍ଷା କରିବା। ଆପଣ ମୋତେ ଆପଣଙ୍କ ମତାମତ ଜଣାଇବେ। ଆଜି ପାଇଁ ପଲିଟିକାଲ ଭାଗବତ ଏଇଠି ଶେଷ କରୁଛି। ନମସ୍କାର।